ଚାଇନିଜ୍ ମନି ଟ୍ରାପ୍, ଏହା କ'ଣ ଅଟେ, ଆସ ସଂକ୍ଷିପ୍ତରେ ଜାଣିବା। ମୁଁ କିଛି ଟଙ୍କା ତୁମମାନଙ୍କୁ କିଛି ଇଣ୍ଟରେଷ୍ଟରେ ଦେଇଦେବି ଆଉ ସେହି ଟଙ୍କାରେ କାର୍ କିଣିବ, ଘର ତିଆରି କରିବ, ଅନ୍ୟ ଜାଗାରେ ଇନଭେଷ୍ଟ କରିବ। 10 ବର୍ଷ ପରେ ସେହି ଟଙ୍କା ଇଣ୍ଟରେଷ୍ଟ ହେତୁ ଅଧିକ ହେଇଯାଇଥିବ। ତୁମ ପାଖରେ ଖର୍ଚ୍ଚ କଲା ପରେ ଟଙ୍କା ଏତେ ନଥିବ ଯାହା ମୋତେ ଫେରାଇ ପାରିବ ଆଉ ତୁମେ ମୋ ପାଖରେ ଋଣୀ ହେଇଯିବ। ଏହା ବଦଳରେ ମୋତେ ଯାହା ତିଆରି କରିଥିବ, ଘର, କାର୍ କିଣିଥିବ, ତାହା ମୋତେ ଫେରାଇବାକୁ ପଡ଼ିବ। ଏହିପରି ମୋ ପାଖରେ ତୁମେ ମନି ଟ୍ରାପ୍ ହେଇଯିବ। ଚାଇନିଜ୍ ଏହି ରୁଲ୍ ସବୁ କଣ୍ଟ୍ରିରେ ଲାଗୁ କରିକି ଶିକାର କରୁଛି। ଯେମିତି ଛୋଟ କଣ୍ଟ୍ରି ଶ୍ରୀଲଙ୍କା, ନିଜ ଦେଶର ଡେଭଲପ୍ ପାଇଁ କିଛି ଟଙ୍କା ଦରକାର ପଡ଼େ। ଚାଇନା ପାଖରେ ବହୁତ ଟଙ୍କା ରହିଛି। ଏହାର ସୁଯୋଗ ନେଇ ଚାଇନା କିଛି ଚାଇନିଜ୍ ଇଣ୍ଟରେଷ୍ଟରେ ଶ୍ରୀଲଙ୍କାକୁ କେତେ ଲକ୍ଷ କୋଟି ଟଙ୍କା ଯୋଗାଇ ଦିଏ ଆଉ ସେହି ଟଙ୍କାରେ ଶ୍ରୀଲଙ୍କା highway, airports and shipping ports ତିଆରି କରେ ଆଉ ନିଜ ଦେଶର ଗ୍ରୋ ଆଣ୍ଡ ଡେଭଲପ୍ କରେ। କିଛି ବର୍ଷ ପରେ ଟଙ୍କା ଫେରାଇବାର ସମୟ ଆସେ। ସବୁ ଖର୍ଚ୍ଚ କରିଲା ପରେ ଟଙ୍କା ଫେରାଇଲା ବେଳକୁ ତାଙ୍କ ପାଖରେ ଟଙ୍କା ଏତେ ନଥାଏ କି ଫେରାଇ ପାରିବ ଆଉ ଚାଇନା ପାଖରେ ଋଣୀ ହେଇଯାଏ। ଏହା ବଦଳରେ ଶ୍ରୀଲଙ୍କା ଯାହା ତିଆରି କରିଥାଏ, ଏୟାରପୋର୍ଟ, ସିପିଂ ପୋର୍ଟସ୍, ହାଇୱେ, ଚାଇନାକୁ ଫେରାଇବାକୁ ପଡ଼େ ଆଉ ଶ୍ରୀଲଙ୍କା ନିଜର ଦେଶ ଥାଉ ଥାଉ ଚାଇନା ତା ଉପରେ ରୁଲ୍ କରେ। ଏହିପରି ଚାଇନା ଅନେକ ଦେଶମାନଙ୍କୁ ଚାଇନିଜ୍ ଟ୍ରାପ୍ରେ ପକାଇଛନ୍ତି, ଯେପରି ମାଲଦ୍ୱୀପ, ପାକିସ୍ତାନ, Malaysia, loss, Kazakhstan, Mongolia, Egypt, Kenya, south Africa, ଏହିସବୁ ଚାଇନିଜ୍ ଟ୍ରାପ୍ରେ ଶିକାର ହୋଇଛନ୍ତି ଆଉ ଷ୍ଟ୍ରଗଲିଂ କରୁଛନ୍ତି ମଧ୍ୟ। ଋଣୀ ହେଲା ପରେ ଧୀରେ ଧୀରେ ଟଙ୍କା ଫେରାଇବାକୁ ମଧ୍ୟ ଅସମର୍ଥ ହେଉଛନ୍ତି ଆଉ ନିଜ ଦେଶ ଥାଉ ଥାଉ ଚାଇନା ତାଙ୍କ ଉପରେ ରୁଲ୍ କରୁଛି। ଏହା ହେଉଛି ଚାଇନିଜ୍ ମନି ଟ୍ରାପ୍। ସେଥିପାଇଁ ଟଙ୍କାର ଖର୍ଚ୍ଚ ଅତି ଯତ୍ନ ସହିତ କରିବା ଉଚିତ। ଏହିପରି ନ୍ୟୁଜ୍ ପାଇବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବୁଠୁ ପ୍ରଥମେ ନୋଟିଫିକେସନ୍ ପାଆନ୍ତୁ।